ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସୀ ସ୍ୱାଗତ କରୁଛି ଆପଣଙ୍କୁ ଅନ୍ୱେଷଣ ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆପଣଙ୍କର ପିଲା ମୋବାଇଲ ନ ଦେଖିଲେ ଖାଉନି କି? ସବୁବେଳେ ମୋବାଇଲ ଧରି ବସୁଛି କି? ତେବେ ହୋଇପାରେ ତାକୁ ଏହି ରୋଗ। ରୋଗ ବିଷୟରେ ଜାଣିବା ପାଇଁକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ ଏବଂ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ତଥ୍ୟ ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ନ୍ୟୁଜ୍ଟି, ଜାଣିବା ରୋଗ ବିଷୟରେ। ଆଜିର ଯୁଗରେ ଅନେକ ପ୍ରକାର ରୋଗ ଦେଖିବାକୁ ମିଳୁଛି, ଯାହା କିଛି ମାତ୍ରାରେ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଅନେକ ସମୟ ଫୋନ୍ରେ ଅତିବାହିତ କରୁଛନ୍ତି ଏବଂ ବାପା ମା' ପିଲାର ଜିଦ୍ ପୂରା କରିବା ପାଇଁକି ତା ହାତରେ ମୋବାଇଲ ଧରାଇ ଦେଉଛନ୍ତି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତ ବାପା ମାଆଙ୍କର ଏହି ଭୁଲ ପାଇଁ ପିଲାମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ଛୋଟ ପିଲାମାନଙ୍କୁ ନେଇ ହୋଇଥିବା ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ମୋବାଇଲ ଫୋନ୍ ଦ୍ୱାରା ଛୋଟ ପିଲାଙ୍କ ମଧ୍ୟରେ ଭର୍ଚୁଆଲ୍ ଅଟିଜିମ୍ ନାମକ ଏକ ରୋଗ କାୟା ବିସ୍ତାର କରିଛି। ତେବେ ଏହି ଭର୍ଚୁଆଲ୍ ଅଟିଜିମ୍ଟି କ'ଣ? ତେବେ କ'ଣ ଏହି ଭର୍ଚୁଆଲ୍ ଅଟିଜିମ୍? ଭର୍ଚୁଆଲ୍ ଅଟିଜିମ୍ ଗୋଟିଏ ଏଭଳି ଅବସ୍ଥା, ଯେଉଁଥିରେ ପିଲାମାନେ ଅଧିକା ସମୟ ମୋବାଇଲ, ସ୍ମାର୍ଟଫୋନ୍, ଟିଭି, କମ୍ପ୍ୟୁଟରରେ ଅତିବାହିତ କରିଥାନ୍ତି ଏବଂ ପିଲା ଅନ୍ୟମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁକି ଇଚ୍ଛା ପ୍ରକାଶ କରିନଥାନ୍ତି। ଏହି ଅଭ୍ୟାସ 6 ମାସରୁ ନେଇ 6 ବର୍ଷଙ୍କ ପିଲାଙ୍କ ମଧ୍ୟରେ ଅଧିକ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ପିଲାମାନେ କଥା ହେବାକୁ କିମ୍ବା କଥା ଶୁଣିବାକୁ ପସନ୍ଦ କରୁନଥାନ୍ତି। ଏପରି ସ୍ଥିତି ଥିଲେ ପିଲାମାନଙ୍କର ସ୍ପିଡ଼ ଡେଭଲପମେଣ୍ଟ ହୋଇପାରିନଥାଏ ଏବଂ ଅନ୍ୟମାନଙ୍କ ସହିତ କଥା ହେବାରେ ସହଜ ଅନୁଭବ କରିନଥାନ୍ତି। ପିଲାମାନଙ୍କର ସାମାଜିକ ସମ୍ପର୍କ ଖୁବ୍ ଦୁର୍ବଳ ହୋଇଯାଇଥାଏ। ପିଲାମାନଙ୍କର ମସ୍ତିଷ୍କ ମଧ୍ୟ ମୋବାଇଲ ଓ ଟିଭି ଯୋଗୁଁ ସ୍ୱାଭାବିକ ଭାବରେ କାର୍ଯ୍ୟ କରିନଥାଏ। ପିଲାମାନେ ଅନ୍ୟମାନଙ୍କ ସହ ଆଖି ମିଳାଇ କଥା ହେବାକୁ ଅସମର୍ଥ ହୋଇଥାନ୍ତି ଏବଂ ଠିକ୍ ଭାବରେ କଥା ହୋଇପାରିନଥାନ୍ତି। ମୋବାଇଲର ଅଧିକ ବ୍ୟବହାର ଓ ଟିଭି ଅଧିକ ଦେଖିବା ଦ୍ୱାରା ପିଲାର ମସ୍ତିଷ୍କ ଉପରେ କୁପ୍ରଭାବ ପଡ଼ିଥାଏ। ପିଲାମାନଙ୍କର ଇଣ୍ଟେଲିଜେନ୍ସ ଲେବୁଲ୍ ମଧ୍ୟ ପ୍ରଭାବିତ ହୋଇଥାଏ। ଏହାକୁ ଭର୍ଚୁଆଲ୍ ଅଟିଜିମ୍ କୁହାଯାଇଥାଏ। ତେବେ କେମିତି ଏହି ସମସ୍ୟାରୁ ଦୂରେଇ ପାରିବେ ପିଲାମାନଙ୍କୁ, ଆସନ୍ତୁ ଦେଖିବା। ଖେଳ ଜରିଆରେ ଛୁଆଙ୍କୁ ଦୂରେଇ ରଖିପାରିବେ ଭର୍ଚୁଆଲ୍ ଅଟିଜିମ୍ ସମସ୍ୟାରୁ? ଆଜ୍ଞା ହଁ। ଗବେଷକଙ୍କ ମତରେ ଘର ହେଉଛି ପିଲାମାନଙ୍କର ପ୍ରାଥମିକ ବିଦ୍ୟାଳୟ। ପିତାମାତା ହେଉଛନ୍ତି ପ୍ରଥମ ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେଣୁ ପିତାମାତା ଉଭୟ ନିଜକୁ ଫୋନ୍ରେ ବ୍ୟସ୍ତ ନ ରଖି ପିଲାଙ୍କ ସହିତ ସମୟ ଅତିବାହିତ କରନ୍ତୁ। ପ୍ରତିଦିନ ପିଲା ସହିତ ବିଭିନ୍ନ ଖେଳକୁଦ କରନ୍ତୁ। ପିଲାଙ୍କୁ ସାମାଜିକ କରିବା ପାଇଁକି ଅନ୍ୟ ପିଲାଙ୍କ ସହ ମିଶିବାକୁ ଛାଡ଼ନ୍ତୁ, ଯାହାଦ୍ୱାରା ପିଲାଟି ଗ୍ୟାଜେଟ୍ ଉପରେ କମ୍ ନିର୍ଭର କରିବ। ଗ୍ୟାଜେଟ୍ ଅର୍ଥାତ୍ ମୋବାଇଲ, ଟିଭି, ସ୍ମାର୍ଟଫୋନ୍। ପିଲାର ସ୍ଲିପିଂ ପାଟର୍ନ ଠିକ୍ ରହିବା ପାଇଁ ତାକୁ ଠିକ୍ ସମୟରେ ଶୁଆନ୍ତୁ। ନିଜ ପିଲାଙ୍କୁ ଆଧ୍ୟାତ୍ମିକ ଜ୍ଞାନ ଦିଅନ୍ତୁ, ଯାହାଦ୍ୱାରା ପିଲାଟିର ଧର୍ମ ଉପରେ ଆସ୍ଥା ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଯଦି ଏଇ ନ୍ୟୁଜ୍ଟି ବା ଏଇ ତଥ୍ୟଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେ ନାହିଁ। ଧନ୍ୟବାଦ।